ନମସ୍କାର ଶ୍ରୋତା ବନ୍ଧୁ, ଆଜିର ଗଳ୍ପ ଅସହିଷ୍ଣୁତା। ରାଜା ତ୍ରୈଲୋକ୍ୟେଶ୍ୱରଙ୍କ କିଛି ଦିନ ହେବ ଗଜଦନ୍ତ ପଲଙ୍କର ସକଳ ଚେଷ୍ଟା ସତ୍ତ୍ୱେ ନିଦ୍ରା ଦେବୀ ପ୍ରସନ୍ନ ହେଉନାହାନ୍ତି। ରାଜବୈଦ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ବିଫଳ ହେଲେଣି। କଥାଟା ପାଟରାଣୀ ଶୋଭାବତୀଙ୍କ ଛଡ଼ା ରାଜଉଆସରେ ଅନ୍ୟ କେହି ଜାଣନ୍ତି ନାହିଁ। ରାଜାଙ୍କୁ ଯେ ରାତି ରାତି ଧରି ନିଦ ହେଉନାହିଁ, ଏ ଅସ୍ୱାଭାବିକ ଖବର ରାଜମହଲ ବାହାରେ ଯେପରି ପ୍ରକାଶ ନ ପାଏ, ସ୍ୱୟଂ ରାଜାଙ୍କ କଡ଼ା ନିର୍ଦ୍ଦେଶ ଅଛି। ରାଜବୈଦ୍ୟ ରାଜାଙ୍କୁ ନିଦ ଫେରାଇ ଦେବା ପାଇଁ ନୂତନ ପଥି ଅନ୍ୱେଷଣରେ ଲାଗି ପଡ଼ିଛନ୍ତି ଯେ ବିତିଗଲାଣି 7 ଦିନ। ରାଜାଙ୍କୁ ନିଦ ହେଉନାହିଁ କଥାଟା ମନ୍ତ୍ରୀଙ୍କ କାନରେ କୌଣସି ମତେ ପହଞ୍ଚିଯିବାରୁ ସେ ତୁରନ୍ତ ରାଜମହଲରେ ପ୍ରବେଶ କରି ପ୍ରଶ୍ନ କଲେ, "ହେ ରାଜନ, ଆପଣଙ୍କ ଉପରେ ନିଦ୍ରା ଦେବୀ ପ୍ରସନ୍ନ ହେଉନାହାନ୍ତି। ରାଜ୍ୟର ମହାମନ୍ତ୍ରୀ ଭାବରେ ମୋର କ'ଣ ଜାଣିବାର ଅଧିକାର ନାହିଁ? କେଉଁ ଚିନ୍ତାରେ ଆପଣ ବିଚଳିତ? କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତେଣୁ ନିଦ କେମିତି ହେବ? କେଉଁ ଚିନ୍ତାସୁର ଆପଣଙ୍କୁ ଗ୍ରାସ କରିଛି, ଖୋଲିକରି କୁହନ୍ତୁ ରାଜନ।" ରାଜା ତ୍ରୈଲୋକ୍ୟେଶ୍ୱର କହିଲେ, "ଶୁଣ ମନ୍ତ୍ରୀବର, ଆମ ରାଜ୍ୟର କବି କୋଦଣ୍ଡ ଗିରିଧାରୀ ଯେଉଁ କାବ୍ୟ କବିତା ରଚନା କରି ମୋ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରି ଚାଲିଛି, ଏହା ତୁମେ ଜାଣିଛ ନା ନାହିଁ? ତାର କବିତା ପ୍ରବଳ ପ୍ରଜାମେଳିର କାରଣ, ଏହା କ'ଣ ତୁମ କର୍ଣ୍ଣଗୋଚର ହୋଇନାହିଁ? ପ୍ରଜା ଅଶାନ୍ତି ହେଲେ ରାଜ୍ୟକୁ ଶାସନ କରିବା ସମ୍ଭବ କି? ଏବେ କୁହନ୍ତୁ, ଏଥିରେ କେମିତି ସୁଖ ନିଦ୍ରା ହେବ?" ମନ୍ତ୍ରୀ କହିଲେ, "ତାହେଲେ କବି କୋଦଣ୍ଡ ଗିରିଧାରୀ ଅସହ୍ୟ ଚିନ୍ତାର କାରଣ। ରାଜାଙ୍କୁ ନିଦ ହେଉନାହିଁ ଅର୍ଥ କବି କୋଦଣ୍ଡ ଗିରିଧାରୀ ରାଜଦ୍ରୋହୀ। ରାଜ୍ୟରେ ଅଶାନ୍ତିର ବୀଜ ବପନ କରିଛି ସେ। ଆଦେଶ ଦିଅନ୍ତୁ ରାଜନ, ଆସନ୍ତାକାଲି ରାଜସଭାରେ କବି କୋଦଣ୍ଡ ଗିରିଧାରୀକୁ କେଉଁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ?" ରାଜା କ୍ରୋଧ ଜର୍ଜର କଣ୍ଠରେ କହିଲେ, "ଯେଉଁ ହାତରେ କବିତା ଲେଖୁଛି, ସେଇ ହାତ ହାଣିଦେବାକୁ ମୋର ନିର୍ଦ୍ଦେଶ ରହିବ।" "ନାଇଁ ରାଜନ, କବିତା ହାତରେ ନଥାଏ, ଥାଏ ହୃଦୟରେ। ହାତ ହାଣିଦେଲେ କବି କୋଦଣ୍ଡ କବିତାକୁ ପାଟିରେ ଆବୃତ କରି ସାରା ରାଜ୍ୟ ଭ୍ରମଣ କରିବ। କବିତା ହେଉଛି ପ୍ରତିବାଦର ଶାଣିତ ଅସ୍ତ୍ର। କବିର ହାତ କାଟିଛନ୍ତି ବୋଲି ପ୍ରଜାରୋଷର ଶିକାର ହେବେ ଆପଣ।" "ତାହେଲେ ଦେଶାନ୍ତର ନିର୍ଦ୍ଦେଶ ଠିକ୍ ହେବ। ନିର୍ଜନ ଦ୍ୱୀପକୁ ପଠାଇ ଦେବାର ବ୍ୟବସ୍ଥା କର।" ମନ୍ତ୍ରୀ କହିଲେ, "ନାହିଁ ରାଜନ, କବିମାନଙ୍କ ନିର୍ଜନତା ହିଁ କବିତା ଲେଖିବାର ବଡ଼ ଉତ୍ସ।" ରାଜା କହିଲେ, "ତାହେଲେ ତୁମେ ସେ ରାଜଦ୍ରୋହୀ କବିର ଦଣ୍ଡବିଧାନ ସ୍ଥିର କର।" ମନ୍ତ୍ରୀ କହିଲେ, "ଆଜ୍ଞା ରାଜନ, ଆସନ୍ତା ସପ୍ତାହ ଭିତରେ ଆମ ଦରବାର ଗୃହରେ ଏକ କବି ସମ୍ମିଳନୀର ଆୟୋଜନ କରାଯାଉ। ସେଇ ସମ୍ମିଳନୀରେ ପଡ଼ୋଶୀ ରାଜ୍ୟର କବି ମାନଗୋବିନ୍ଦକୁ ନିମନ୍ତ୍ରଣ କରାଯିବା ସହିତ କବି କୋଦଣ୍ଡ ଗିରିଧାରୀକୁ ସମ୍ମାନର ସହ ଆସୀନ ହେବାକୁ ବ୍ୟବସ୍ଥା କରାଯାଉ।" ମନ୍ତ୍ରୀଙ୍କର ଏ ପ୍ରସ୍ତାବ ଶୁଣି ଅତ୍ୟନ୍ତ କ୍ରୋଧିତ ହୋଇଉଠିଲେ ରାଜନ। ମନ୍ତ୍ରୀ ଶାନ୍ତ କରାଇ କହିଲେ, "ଶୁଣନ୍ତୁ ଆଜ୍ଞା, ସେଇ କବି ସମ୍ମିଳନୀରେ ପଡ଼ୋଶୀ କବି ମାନଗୋବିନ୍ଦଙ୍କର କବିତା ଉଚ୍ଚକୋଟୀର, କାଳଜୟୀ ବୋଲି ଆପଣ ଆଦର ଗଳାରେ ଭୂରି ଭୂରି ପ୍ରଶଂସା କରି ବକ୍ତବ୍ୟ ରଖିବେ। ପାଟ ବସ୍ତ୍ର, ରାଜସନନ୍ଦ, 1000 ସୁବର୍ଣ୍ଣ ମୋହର ଦେଇ ସମ୍ବର୍ଦ୍ଧିତ କରି କହିବେ, ମାନଗୋବିନ୍ଦ ପରି କବି ସାରା ମହିମଣ୍ଡଳରେ ବିରଳ। ଏହାପରେ ଦିନେ ଆପଣଙ୍କ କର୍ଣ୍ଣଗୋଚର ହେବ, ଅତ୍ୟଧିକ ଅସହିଷ୍ଣୁତାର ଯନ୍ତ୍ରଣାରେ ଚୁପଚାପ ଜଳି ଜଳି କବି କୋଦଣ୍ଡ ଗିରିଧାରୀ ଚିନ୍ତା ବ୍ୟାଧିରେ ଶରୀର ତ୍ୟାଗ କରିଛି।" ତାଙ୍କର ଚତୁର ଉପାୟ ଶ୍ରବଣ କରି ରାଜା ତ୍ରୈଲୋକ୍ୟେଶ୍ୱରଙ୍କ ଓଠର ଧାରେ ତୃପ୍ତିର ମୃଦୁହାସ୍ୟ ଉକୁଟି ଉଠିବା ଦେଖି ମନ୍ତ୍ରୀ କହିଲେ, "ଆଜି ରାତିରେ ଆପଣଙ୍କୁ ନିଶ୍ଚୟ ନିଦ୍ରା ଦେବୀ ପ୍ରସନ୍ନ ହେବେ ରାଜନ।" ହଁ ଶ୍ରୋତା ବନ୍ଧୁ, ଗଳ୍ପଟି ଛୋଟ ହେଲେ ମଧ୍ୟ ସନ୍ଦେଶ ବହୁତ ବଡ଼। ଅସହିଷ୍ଣୁତା, ଈର୍ଷା, ଅନ୍ୟ ପ୍ରତି ଆମର ଯଦି ଏଇ ଭାବନା ରୁହେ, ଯାହା ପ୍ରତି ଆମେ ଏଇ ଭାବନା ରଖୁଅଛୁ, ତାର ତ କୌଣସି କ୍ଷତି ହେବ ନାହିଁ, ଅପରପକ୍ଷେ ଆମର ବିପୁଳ କ୍ଷତି ହେଇଯିବ। ଆଶା କରୁଛି ଏ ସମ୍ବାଦକୁ ଆମେ ସମସ୍ତେ ଶ୍ରବଣ କରିବା ସହ ଗ୍ରହଣ କରି ନିଜର ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲଗେଇବା। ଧନ୍ୟବାଦ।